ନମସ୍କାର, ଜୟ ଜଗନ୍ନାଥ। ମୋ ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଦେଖନ୍ତୁ, ଆଜି ମୁଁ ଗୋଟେ ଟପିକ୍ ନେଇକି ଆସିଛି, ଅକାଳ ମୃତ୍ୟୁ। ତାର ମାନେ ଆପଣ ସମସ୍ତଙ୍କୁ ଜଣାଥିବ ନିହାତି। ଅକାଳ ମୃତ୍ୟୁ ମାନେ କି ଆଜିକାଲି ଶୁଣିବାକୁ ଆପଣ ସମସ୍ତେ ପାଉଥିବେ କି ଗୋଟେ ଛୋଟ ପିଲାଟାର ମୃତ୍ୟୁ ହେଇଗଲା, ଆଉ ବାପ ଥିବେ, ତାଙ୍କ ପୁଅର ଆକ୍ସିଡେଣ୍ଟ ହେଇଯାଉଛି, ତାଙ୍କର ମୃତ୍ୟୁ ହେଇଯାଉଛି। ବହୁତ କଷ୍ଟଦାୟକ ଘଟଣା ଇଏ। ତେଣୁକରି ଅକାଳ ମୃତ୍ୟୁ ମାନେ ବୟସ ହେଇନଥିବ ଯେଉଁମାନଙ୍କର ମୃତ୍ୟୁ ହେଇଯାଉଛି, ମୃତ୍ୟୁ ସାମ୍ନାରେ ଥିବ, ଆମେ ଜାଣିପାରୁଥିବା କି ଆମର ଟ୍ରେନଟା କି ଫ୍ଲାଇଟ୍ଟା ଆକ୍ସିଡେଣ୍ଟ ହେବାକୁ ଯାଉଛି, ଗାଡ଼ିଟାର ଏମିତି ବ୍ରେକ୍ ଫେଲ୍ ହେଇଯାଉଛି, ଆମର ଆକ୍ସିଡେଣ୍ଟ ହେବାକୁ ଯାଉଛି, ସେଇ କ୍ଷେତ୍ରରେ କି ଆମେ କିଛି କରିପାରିବେନି। ସେ କ୍ଷେତ୍ରରେ କେହି ବି କିଛି କରିପାରିବେନି। କରିବା ଲୋକ ଜଣେ ଉପରବାଲା ଥାଏ। ତ ଦେଖନ୍ତୁ, ଯେଉଁମାନେ ବିଛଣାରେ ରୋଗରେ ପଡ଼ିଛନ୍ତି, ସେମାନଙ୍କର ମୃତ୍ୟୁ ହେଇଗଲା, ସେଇଟା ଅଲଗା କଥା। କିନ୍ତୁ ଏଇଟା ଯେଉଁ ଏଇଟା କେବଳ ମାନେ ମୃତ୍ୟୁକୁ ସାମ୍ନାରେ ଦେଖିକି ଯେଉଁଟା ଅନୁଭବ କରିଲା ବେଳେ ସେଇଟା ଯେଉଁ ମନ୍ତ୍ରଟା, କେଉଁ ମନ୍ତ୍ରଟା ପାଠ କଲେ ଆପଣ ସେ ଅକାଳ ମୃତ୍ୟୁରୁ ରକ୍ଷା ପାଇପାରିବେ, ଭଗବାନ ଆପଣଙ୍କୁ ସେ ମୃତ୍ୟୁରୁ ରକ୍ଷା କରିପାରିବେ, ମୁଁ ସେଇ ମନ୍ତ୍ର ବିଷୟରେ ଆପଣଙ୍କୁ ନିହାତି ଭାବରେ କହିବି। ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି, ଭଗବାନଙ୍କୁ ଭରସା କରନ୍ତି, ତ ନିହାତି ଭାବରେ ଏଇ ବିଶ୍ୱାସର ସହିତ ଏଇ ମନ୍ତ୍ରଟି ପାଠ କରନ୍ତୁ। ମନ୍ତ୍ରଟି ଲେଖି ରଖନ୍ତୁ। ମୁଁ ମନ୍ତ୍ରଟି ଆପଣଙ୍କୁ ଏବେ ଦେଉଛି। ଓମ୍ ଉଗ୍ରಂ ବୀରଂ ମହାବିଷ୍ଣୁ ज्वलन्तं सर्वतोमुखं नृसिंहं भीषणं भद्रं मृत्युं मृत्युं नमाम्यहम्। ମନ୍ତ୍ରଟି ମନେ ରହିଲା? ଯଦି ବି ମନେ ନ ରହିଥିବ, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ରେ ଦେଇଦେବି, ନେଇଯିବେ। ନହେଲେ ଯେଉଁମାନଙ୍କର ନ ଲେଖିପାରୁଛନ୍ତି, ସେମାନେ ମୋତେ କମେଣ୍ଟରେ କହିବେ, ତ ମୁଁ ତାଙ୍କୁ ସେ ମନ୍ତ୍ରଟି କମେଣ୍ଟରେ ଦେଇଦେବି। ତ ବହୁତ ବିଶ୍ୱାସ କରନ୍ତୁ, ବହୁତ ପାୱାରଫୁଲ୍ ମନ୍ତ୍ର ଏଇଟା। ଆପଣ କୌଣସି ବି ପରିସ୍ଥିତିରେ ଥାଆନ୍ତୁ, କେବଳ ଅକାଳ ମୃତ୍ୟୁ ନୁହେଁ, ଆପଣ ବହୁତ ଷ୍ଟ୍ରେସ୍ରେ ଅଛନ୍ତି, ବହୁତ ଟେନସନ୍ରେ ଅଛନ୍ତି, କୌଣସି ଯନ୍ତ୍ରଣାରେ ଅଛନ୍ତି, ବହୁତ କଷ୍ଟରେ ଅଛନ୍ତି, ବିଶ୍ୱାସ କରନ୍ତୁ, ଏଇ ମନ୍ତ୍ରଟି ଆପଣ ପାଠ କରନ୍ତୁ, ଭଗବାନ ନିହାତି ଭାବରେ ସେ କଷ୍ଟ ଆପଣଙ୍କର ଦୂର କରିବେ। ବହୁତ ଡିପ୍ରେସନରେ ଥିଲେ ସେ ଧୀରେ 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 ସେ ଡିପ୍ରେସନରୁ ଆପଣ ବାହାରି ଆସିବେ, ଭଗବାନ ଆପଣଙ୍କୁ ବାହାର କରିବେ। ପାରିବେ ତ ଏଇଟା 108 ଥର ଜପ କରିବାଟା ବହୁତ ଭଲ। କିନ୍ତୁ କାମ ପ୍ରେସର ଭିତରେ 108 ଥର ଜପ କରିବା ଆମ ପାଇଁ ସବୁକିଛି ସମ୍ଭବ ନୁହେଁ ସମସ୍ତଙ୍କ ପାଇଁ। ତେଣୁକରି ସକାଳୁ ସନ୍ଧ୍ୟାବେଳେ ଯେତିକି ପାରିବେ 21 21 ଥର ଆପଣ ଜପ କରନ୍ତୁ। ଯଦି 21 ଥର ଜପ ନ ବି କରିପାରୁଛନ୍ତି, ତାହେଲେ ଆରାମସେ ଦିନର ଯେତେବେଳେ ବି ଆପଣମାନେ ଫାଙ୍କା ପାଉଛନ୍ତି, ଫ୍ରି ରହୁଛନ୍ତି, ସେତେବେଳେ ଭଗବାନଙ୍କର ଏଇ ମନ୍ତ୍ର ଜପ କରନ୍ତୁ। ଆଉ କଥାରେ ନାହିଁ, ଭଗବାନଙ୍କୁ ଡାକିବାର କୌଣସି ନିୟମ, କୌଣସି ଟାଇମ୍, କୌଣସି ଜାଗା ନଥାଏ। ଭଗବାନଙ୍କୁ ଯେଉଁଠି ବି ଆପଣ ଡାକିବେ, ଯେମିତି ଡାକିବେ, ସେମିତି ପାଇବେ। ଖାଲି ଟିକେ ଭକ୍ତି ଆଉ ବିଶ୍ୱାସ ଥିବା ଦରକାର। ଭଗବାନ ନିହାତି ଆପଣମାନଙ୍କୁ ସେ ସଙ୍କଟରୁ ଉଦ୍ଧାର କରିବେ। ତ ନିହାତି ଭାବରେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ଏଇ ମନ୍ତ୍ରଟିକୁ ଡେଲି ପାଠ କରନ୍ତୁ, ବହୁତ ଭଲ। ଅସୁବିଧା କଷ୍ଟରେ ଥିଲେ ନିହାତି ଭାବରେ ଏ ମନ୍ତ୍ର ପାଠ କରନ୍ତୁ। ବହୁତ ଲାଭଦାୟକ ମନ୍ତ୍ର। ବିଶ୍ୱାସ କରନ୍ତୁ, ମୁଁ ନୃସିଂହ ପୁରାଣରୁ ଏ ମନ୍ତ୍ର ଖୋଜି ଖୋଜିକା ଆପଣଙ୍କ ପାଖରେ ରଖୁଛି। ତ ମୋର ଏ ଚ୍ୟାନେଲ୍ ଆଉ ଭିଡ଼ିଓ ଯଦି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ପୁଣି ନେଇକି ଆସିବି ଭଗବାନଙ୍କ ବିଷୟରେ। ନମସ୍କାର।